ଆସନ୍ତାକାଲି 30 ତାରିଖ ସକାଳରୁ 31 ତାରିଖ ସକାଳ ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଘୋଷଣା ହେଇଛି। ସେଥିପାଇଁ ଆମେ ଗୋଟେ ପ୍ରିପାରେଟରୀ ମିଟିଂ ମଧ୍ୟ ନେଇଛୁ। ସମସ୍ତ ଆମର ସବ୍ କଲେକ୍ଟର୍ସ, ବିଡିଓ, ତହସିଲଦାର, ଆଇଆଇସି ସମସ୍ତଙ୍କ ଉପସ୍ଥିତିରେ ଗୋଟେ ମିଟିଂ ନିଆଯାଇଛି। ସମସ୍ତଙ୍କୁ ପ୍ରପର ଆୱାରନେସ୍ କ୍ରିଏଟ୍ କରିବା ପାଇଁ କୁହାଯାଇଛି। ଆମର ଯେତିକି ବି ଭଲନରେବଲ୍ ଏରିଆସ୍ ଅଛି ସେଗୁଡ଼ାକ ଚିହ୍ନଟ ହେଇକରି ଆମର ଅଲରେଡି ଡିଜାଷ୍ଟର ମ୍ୟାନେଜମେଣ୍ଟ ପ୍ଲାନ୍ରେ ଯେମିତି ଚିହ୍ନଟ ହେଇକରି ଅଛି ସେ ଅନୁସାରେ ସବୁ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଆପଣଙ୍କ ଜରିଆରେ ମୁଁ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରିବାକୁ ଚାହିଁବି ଆସନ୍ତାକାଲି କିଏ ବାହାରକୁ ଆସନ୍ତୁ ନାହିଁ ବେଶୀ, ଯୋଉଠି ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ଏବଂ ନେକ୍ସଟ 24 to 48 hours ଭିତରେ ଆପଣ ନିଜ ନିଜ ଘରରେ ରୁହନ୍ତୁ ଏବଂ ସୁରକ୍ଷିତ ଜାଗାରେ ନିଜକୁ ରଖନ୍ତୁ। ଏବଂ